ଆମ ଚ୍ୟାନେଲ ଟେଡ୍ ଏଜୁକେସନ୍ ଆଇଡିଓ ସ୍ୱାଗତ। ଆପଣ ଜାଣିଛନ୍ତି ଆପଣଙ୍କୁ ସବୁ ପ୍ରକାର ଏଜୁକେସନାଲ ଇନଫର୍ମେସନ୍ ଆମ ଚ୍ୟାନେଲରେ ମିଳିଥାଏ। ଆଜି ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଅଛି। ବର୍ତ୍ତମାନ ୱିଣ୍ଟର ସିଜନ୍ ଆରମ୍ଭ ହୋଇସାରିଛି ସେଦିନ, ଏବଂ ପିଲାଙ୍କୁ ଏର୍ଲିୟର୍ ସ୍କୁଲ୍ ଆସିବାକୁ ପ୍ରୋବ୍ଲେମ୍ ହେଉଛି, ଏବଂ ତାକୁ ଦୃଷ୍ଟିରେ ରଖି ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ପଦକ୍ଷେପ ନିଆହେଇଛି, ଯାହାକି ଆପଣଙ୍କର ସ୍କୁଲ୍ ଟାଇମ୍କୁ ଚେଞ୍ଜ କରାହେଇଛି। ସେ ବିଷୟରେ ଆମେ କଥା ହେବା, କିନ୍ତୁ ତା'ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏକ୍ସେଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ହେବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ ଇଣ୍ଟରେଷ୍ଟ ରଖୁଛନ୍ତି, ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଭିନ୍ନ ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ଏବଂ ଆନାନ୍ସ ଚ୍ୟାନେଲ୍ ହେଉଛି କ୍ରିଏଟିଭ୍ ଅନନ୍ତ, ସେଠି ଆପଣ ଡିସ୍କ୍ରିପ୍ସନ୍ ଯାଇ ଫଲୋ କରନ୍ତୁ, ୟା ଆପଣ ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ କ୍ରିଏଟିଭ୍ ଅନନ୍ତ, ଦେନ୍ ଆପଣ ପାଇପାରିବେ। ଦେନ୍ ଗୋଟେ କଥା ଆପଣଙ୍କୁ କହିବି, ଦେଖନ୍ତୁ ଆପଣ ସ୍କୁଲ୍ ଟାଇମିଂ ନେଇକି ସମସ୍ତେ ସଚେତନ ଅଛନ୍ତି, ଏବଂ ହୁଏତ ଏଇଟା ଗୋଟେ ଜିଲ୍ଲାରେ ଲାଗୁ ହୋଇଛି, ଯାହାକି ଆପଣଙ୍କର ବଲାଙ୍ଗୀର, ମୁଁ ଆପଣଙ୍କୁ ଦେଖେଇଦିଏ, ଆପଣ ଦେଖିନେବେ, କିନ୍ତୁ ଆପଣଙ୍କୁ ଏଇ ଜିନିଷଟା ସବୁ ଜିଲ୍ଲାରେ ଦେଖିବାକୁ ମିଳିପାରେ, କାହିଁକିନା ଆମେ ଦେଖୁ ସବୁ ଜିନିଷର ଟ୍ରେଣ୍ଡିଂ ଚାଲେ। ଗୋଟେ ଜିଲ୍ଲାରେ ହେଲା ପରେ ଆମେ ଅନ୍ୟ ଡିଓ ମାନେ ଯେଉଁ ଡିପିସି ଅଫିସ୍ ଅଛନ୍ତି ସେମାନେ ବି ଲାଗୁ କରନ୍ତି, ଏବଂ ସେ ଜିନିଷ ସବୁ ଲାଗୁ ହୁଏ। ଜିନିଷ ଏହା ଲାଗୁ ହୋଇଛି ଆପଣଙ୍କର, ଯେହେତୁ ୱିଣ୍ଟର ସିଜନ୍ ଆସିଲାଣି, ମର୍ଣ୍ଣିଂ ସ୍କୁଲ୍କୁ କ୍ୟାନସେଲ୍ କରାହେଇଛି, ଟୋଟାଲ୍ ହୋଲ୍ ଆପଣଙ୍କର ୱିକ୍ ଡେଜ୍କୁ କରାହେଇଛି। ଏଥିରେ ଅସୁବିଧା କ'ଣ ସୁବିଧା କ'ଣ ଆମେ କଥା ହେବା। ଆପଣ ଜାଣିଛନ୍ତି ମର୍ଣ୍ଣିଂ ସ୍କୁଲ୍ର ଟାଇମିଂ ହେଉଛି 6:30-12, ଅର୍ଥାତ୍ 6 ଘଣ୍ଟା, କୌଣସି ହାଫ୍ ଡେ ସେଇଟା ନୁହେଁ। କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କର 70% ସ୍କୁଲ୍ରେ କ'ଣ କରାଯାଏ ନା, ହୁଏତ 7 ପରେ ଆରମ୍ଭ କରାଯାଏ, ଏବଂ 11:30 ହେଲେ ଛୁଟି କରିଦିଆଯାଏ, ତ ନନ୍ ଅଫିସିଆଲି ଏଇଟା ଓକେ। କିନ୍ତୁ ଆପଣ ଯଦି 10:00-4 କରାଗଲା ଟାଇମିଂ, ସେଥିରେ ଆପଣଙ୍କର ଆଉ କିଛି କରିବାର ନାହିଁ, ହୁଏତ 2 ଆପଣ ଛୁଟି କରିଦେଇପାରନ୍ତି, କିନ୍ତୁ ହଁ 10:00-4 କଲେ ସେ ଜିନିଷ 10:00-4 ଆପଣଙ୍କୁ କରିବାକୁ ପଡ଼ିବ। ସେଇ ୱିଣ୍ଟର ସେକ୍ସନ୍ର ଆପଣଙ୍କ ଯେଉଁ ସ୍କୁଲ୍ ରହିଛି ତା ଟାଇମିଂ ନିଶ୍ଚୟ ଚେଞ୍ଜ ସାରିଛି, ମୁଁ ଆପଣଙ୍କୁ ସେ ବିଷୟରେ ପୁରା PDF ସହିତ ଇନଫର୍ମେସନ୍ ଦେବି, ଆପଣ ଦେଖିପାରିବେ। ତ ଆପଣ ଡେରି କରିବିନି, ଆପଣ ନେଇଯିବେ ପୁରା PDF ଉପରୁ, କାହିଁକିନା ଯାହା ବି ଡିପିସି ଲେବୁଲ୍ରେ ଆପଣଙ୍କୁ ଯାହା ବି ଇନଫର୍ମେସନ୍ ଆସେ, ଯାହା ବି ଆସେ ମୋ ପାଖରେ ପହଞ୍ଚାଏ। ଯଦି ଆପଣଙ୍କୁ କିଛି ବି ଇନଫର୍ମେସନ୍ ମିଳିପାରିବ ଚ୍ୟାନେଲ୍ ଦ୍ୱାରା, ଆପଣ ଦେଖୁଛନ୍ତି ବହୁମାତ୍ରାରେ କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପରୁ ମୁଁ ଆସିପାରିବି ବୋଲି ମୁଁ ମନେ କରୁଛି। ତ ଚାଲନ୍ତୁ ଦେଖିବା ଯାହା ବି ହେଉଛି PDF, ଏବଂ ସେଇଥିରୁ ଆପଣ କ୍ଲିୟର୍ ହୋଇଯିବେ ଯାହା ରହିଛି ଇନଫର୍ମେସନ୍ ହୋଲ୍ ଓଡ଼ିଶା ପାଇଁ ଅବଶ୍ୟ ନୁହେଁ, ଗୋଟେ ଡିଷ୍ଟ୍ରିକ୍ଟ ପାଇଁ, କିନ୍ତୁ ମୁଁ ଏକ୍ସପେକ୍ଟେସନ୍ ରଖୁଛି ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟରେ ଏଭଳି ଜିନିଷ ଲାଗୁ ହୋଇଯିବ, ଯେହେତୁ ୱିଣ୍ଟର ସେକ୍ସନ୍ ଆସିଗଲାଣି। ଚାଲନ୍ତୁ ଦେଖିନେବା, ଦେଖିପାରୁଥିବେ ବଲାଙ୍ଗୀର ରହିଛି ନୋଟିସ୍ଟି, ଆପଣଙ୍କର 16/11 ରିଲିଜ୍ ହୋଇଛି ଆପଣଙ୍କର, ତ ଅର୍ଥାତ୍ ଗତକାଲି ରହିଛି ଲେଟର୍ ଆପଣଙ୍କର। ଦେଖନ୍ତୁ ଟୁ ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସର୍ସ, ହେଡ଼ମାଷ୍ଟର୍, ହେଡ଼ମିଷ୍ଟ୍ରେସ୍, ସବୁ ହାଇସ୍କୁଲ୍ ଅଫ୍ ଦ ଡିଷ୍ଟ୍ରିକ୍ଟ ଓକେ। ଦେଖନ୍ତୁ ସେଡ୍ୟୁଲ୍ ଅଫ୍ ଟାଇମିଂ ସଟରଡେ ଡ୍ୟୁରିଙ୍ଗ ୱିଣ୍ଟର ସେକ୍ସନ୍, ଆପଣଙ୍କର ଟାଇମିଂ ଚେଞ୍ଜ ହୋଇଛି, ଇନ୍ ଭ୍ୟୁ ଅନ୍ ଅଫ୍ ଗୋଇଙ୍ଗ ଟୁ ୱିଣ୍ଟର ସେକ୍ସନ୍ ଇଜ୍ ଡିସାଇଡେଡ଼। ଆପଣଙ୍କର ଯେଉଁ ରହିଛି ଯେଉଁ ମର୍ଣ୍ଣିଂ କ୍ଲାସ୍ ଥିଲା, ଆପଣଙ୍କର ଜାଣିଛନ୍ତି 6:30 ହେଉଥିଲା, ତ ତାକୁ ଡେ କ୍ଲାସ୍ରେ କନ୍ଭର୍ଟ କରାହୋଇଛି, ତ ସେଇଟାକୁ ଆପଣଙ୍କର କରାଯିବ 15/2/2020 ଯାଏଁ କରାଯିବ, ଅର୍ଥାତ୍ February 5 ଯାଏଁ କରାଯିବ ଓକେ। ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି, ଆଣ୍ଡ ଟାଇମିଂ ଶାଲ୍ ବି ଆଜ୍ ୟୁଜୁଆଲ୍ ବିଙ୍ଗ୍ ଫଲୋଡ଼୍ ରେସ୍ପେକ୍ଟ ଅଫ୍ ଦ ଡେ ସେକ୍ସନ୍। ଆଗକୁ ତା ମାନେ 15 ପରେ ଯେମିତି ମର୍ଣ୍ଣିଂ ସ୍କୁଲ୍ ହେଉଥିଲା ସେମିତି 6:30 ହେବ। ତ ଟୁ ଦ ବିଓ ଆର୍ ରିକ୍ୱେଷ୍ଟେଡ଼୍ ଟୁ ଇନଫର୍ମ ଅଲ୍ ଦ ଟାଇପ୍ ଅଫ୍ ଏଲିମେଣ୍ଟାରୀ ଆଣ୍ଡ ସେକେଣ୍ଡାରୀ ସ୍କୁଲ୍ସ। ଶୁଣନ୍ତୁ, ଏଠି ଦେଲା ଆପଣଙ୍କର ସବୁ ଟାଇପ୍ ଅଫ୍ ଅଲ୍ ଟାଇପ୍ ଅଫ୍ ସ୍କୁଲ୍ସ ହେଡ଼ମାଷ୍ଟର୍ସ ଅଫ୍ ଦ ଡିଷ୍ଟ୍ରିକ୍ଟ ଦେଲା, ଏବଂ ସବୁ ଏଲିମେଣ୍ଟାରୀ ଏବଂ ହାଇସ୍କୁଲ୍ ସମସ୍ତଙ୍କର ସେକେଣ୍ଡାରୀ ସମସ୍ତଙ୍କର ଯେଉଁ ରହିଛନ୍ତି ବିଓମାନଙ୍କୁ ଇନଫର୍ମ କରାଗଲା ତାଙ୍କୁ ଇନଫର୍ମ କରିବା ପାଇଁ, ଏବଂ ଏଇଟା ଦେଖିପାରୁଛନ୍ତି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ ସାଇନ୍ କରିଛନ୍ତି, ଏବଂ ତା'ପରେ ଏଇଟାକୁ ଫରୱାର୍ଡ଼ କରାହେଇଛି ସବୁ ବିଓ, ସବୁ ହେଡ଼ମାଷ୍ଟର୍, ହେଡ଼ମିଷ୍ଟ୍ରେସ୍ ସମସ୍ତଙ୍କୁ ଫରୱାର୍ଡ଼ କରାହେଇଛି। ତ ଆଶା କରୁଛି ଅନ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ଏଇ ଜିନିଷ ଲାଗୁ ହୋଇପାରେ। ଆଉ ଗୋଟେ କଥା, ଏଇଟା ସ୍ୱାଗତଯୋଗ୍ୟ କାହିଁକି ନା ପିଲାମାନେ 6:30 ଆସିବା ଏଇଟା ଗୋଟେ ମାନେ ମାନେ ଆସିପାରିବେ ନାହିଁ, ଏବଂ ବହୁତ ଶିକ୍ଷକମାନେ ବି ଦୂରରୁ ଆସୁଛନ୍ତି, 6:30 ଆସି ପହଞ୍ଚିବେ ସ୍କୁଲ୍ରେ, ମୋତେ କାହିଁ ଠିକ୍ ଲାଗୁନାହିଁ, ତ ପହଞ୍ଚିପାରିବେ ନାହିଁ, ତେଣୁ ଜିନିଷ କରାହେଇଛି ଠିକ୍ ଅଛି। ତ ଆପଣଙ୍କର ମତାମତ କ'ଣ ହୋଇଛି ଏ ରିଗାର୍ଡ଼ିଂ, ଆପଣ ନିଶ୍ଚିତ ମତାମତ ଦେବେ। ଆଜି ଭିଡ଼ିଓକୁ ଆମେ ଏଇଠି ଶେଷ କରିବା, ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓ, ଯାଇ ଦିଅନ୍ତୁ।